support us today. Odisha's fastest growing web news channel. ଆନ୍ତର୍ଜାତୀୟ ବାଲୁକ କଳା ଉତ୍ସବର ପ୍ରଥମ ସନ୍ଧ୍ୟାରେ କଳାକାରମାନେ ସେମାନଙ୍କ ନିଖୁଣ କଳାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ବିଶେଷ କରି ବାଲୁକା ଶିଳ୍ପୀମାନେ ବାଲିର ବିଶ୍ୱ ଐତିହ୍ୟକୁ ଜୀବନ୍ତ ଭାବେ ପରିବେଷଣ କରିଛନ୍ତି। ଦେଶ ବିଦେଶରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଐତିହାସିକ କଥାବସ୍ତୁକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରାଯାଇଥିବା ଦେଖିବାକୁ ମିଳିଛି। ବାଲୁକା ଶିଳ୍ପୀମାନେ କୋଣାର୍କ ଶାନ୍ତିସ୍ତୂପ ଧଉଳି ପ୍ରଭୁ ଶ୍ରୀ ଜଗନ୍ନାଥ ଗରୁଡ଼ ସ୍ତମ୍ଭ ଖଣ୍ଡାୟତକୁ ବାଲୁକା କଳା ମାଧ୍ୟମରେ ଜୀବନ୍ତ କରିବାକୁ ଚେଷ୍ଟା କରିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ପ୍ରବଳ ଭିଡ଼ ଜମିଛି ଦର୍ଶକମାନଙ୍କର। ସେପଟେ ଏଭଳି ସ୍ଥାନରେ ଅଂଶଗ୍ରହଣ କରି ବେଶ ଉତ୍ସାହିତ ଅଛନ୍ତି କଳାକାର। ଥିମ୍ ଥିଲା କଲଚୁରାଲ ହେରିଟେଜ, ତ କଲଚୁରାଲ ହେରିଟେଜ ଉପରେ ଆମେ ଯେଉଁ କରିଛୁ, ଧଉଳି କରିଛୁ, କୋଣାର୍କ ମନ୍ଦିର କରିଛୁ, ପୁରୀ କରିଛୁ, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ବି ଏଠି ସ୍ୟାଣ୍ଡ ଆର୍ଟରେ ସ୍ଥାନ ଦେଇଛୁ, ଆଉ ଏଠି ଗରୁଡ଼। ଆମ ଚିନ୍ତାଧାରା ଏଇଆ ଯେ ଗରୁଡ଼ ଯେମିତି ମହାପ୍ରଭୁଙ୍କର ବାହନ, ମାନେ ମହାପ୍ରଭୁଙ୍କୁ ନବା ଆଣିବା କରିବାର ଦାୟିତ୍ୱ, ତ ସେହିପରି ଆମେ ଯେଉଁ ଏଠି ଆର୍ଟିଷ୍ଟ ଆଜି ଏକତ୍ରିତ ହେଇଛୁ, ଆମକୁ ସେମିତି ଫିଲ୍ ହେଉଛି ଯେ ଆମର ଗୋଟେ ଦାୟିତ୍ୱବୋଧ ରହିଛି, ଯିଏକି ଲୋକଙ୍କ ପାଖରେ ଖାଲି ଦେଶରେ ନୁହଁ, ଦେଶ ବାହାରେ ବି ଆମର ଯେଉଁ ହେରିଟେଜ୍ ଅଛି, ଆମର ଯେଉଁ କଲଚର୍ ଅଛି, ତାକୁ ପହଞ୍ଚାଇବାର ଦାୟିତ୍ୱ ସେଇ ବାହନ ପରିକା। ଏଥିରେ ସବୁଠୁ ପୃଥିବୀର ବଡ଼ ସେଣ୍ଡ ଆର୍ଟ, ମାନେ ଏତେ ସଂଖ୍ୟକ ଆର୍ଟିଷ୍ଟ ବୋଧେ କେଉଁଠି ଆସିନଥିଲେ, ଆଜି ଯେହେତୁ ଏକତ୍ରିତ ହେଇଛନ୍ତି, ବିଦେଶରୁ ବି ଆସିଛନ୍ତି, ମାନେ ଭିତରେ ତ ଆମକୁ ନିହାତି ପକ୍ଷେ ଭାରି ଏକ୍ସାଇଟମେଣ୍ଟ ଫିଲ୍ ହେଉଛି। ଏ ବର୍ଷ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦେଖିଥିବେ ଫାର୍ଷ୍ଟ ଡେରେ ଏ ବର୍ଷ ବହୁତ ସଂଖ୍ୟକ ପର୍ଯ୍ୟଟକ ଆସିଛନ୍ତି, ଯେଉଁଟାକି ମୁଁ ଭାବୁଛି ଆର୍ଟିଷ୍ଟମାନଙ୍କୁ ଗୋଟେ ବହୁତ ବଡ଼ ଏନକରେଜ୍ କରିବ, ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏଇ ଯେଉଁ 5 ଦିନର ଫେଷ୍ଟିଭାଲ୍ କରାଯାଉଛି, ଏଇଟା ଭାରତର ସବୁଠୁ ବଡ଼ ବାଲୁକା ଚିତ୍ରକଳା ମହୋତ୍ସବ। ତେଣୁକରି ବର୍ତ୍ତମାନ ସମସ୍ତେ ପ୍ରାୟ ବର୍ଷେ ପୂର୍ବରୁ ପ୍ଲାନ୍ କରୁଛନ୍ତି ଯେ ପୁରୀ ଆସିବେ ଏବଂ କୋଣାର୍କରେ ଏଇ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଦେଖିପାରିବେ, ଏବଂ ବିଶେଷ କରି ଏଥରକ ଆମର 6ଟି କଣ୍ଟ୍ରିର ଆର୍ଟିଷ୍ଟ ଆସିଛନ୍ତି, ବିଭିନ୍ନ ଆଉଟ୍ ଅଫ୍ କଣ୍ଟ୍ରି ଏବଂ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟମାନେ ଆସିଛନ୍ତି। ତ ସବୁଦିନ ନୂଆ ନୂଆ ଥିମ୍ ହେବ, ତ ସବୁଦିନ ଅଲଗା ଅଲଗା ସ୍କଲ୍ପଚର୍ ରହିବ। ମୁଁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଆହୁରି ଅଧିକ ସଂଖ୍ୟାରେ ଆସନ୍ତୁ। କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସେପଟେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଭାରତର ଐତିହ୍ୟ ପରମ୍ପରାକୁ ସମସ୍ତେ ଜାଣିବାର ସୁଯୋଗ ପାଇବେ ବୋଲି ଆଶା ରଖିଛନ୍ତି କଳାକାର ପର୍ଯ୍ୟଟକ। ଏହି ବାଲୁକା କଳା ମହୋତ୍ସବରେ ବିଦେଶର 6 ଜଣ ବାଲୁକା ଶିଳ୍ପୀ ଯୋଗ ଦେଇଥିବା ବେଳେ ଶତାଧିକ ବାଲୁକା କାରିଗର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଫେଷ୍ଟିଭାଲ ଏ ଅଷ୍ଟମ ବର୍ଷରେ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ଆସି ପାଖାପାଖି 41 କୋଟି ସ୍ୟାଣ୍ଡ ଆର୍ଟ କରିଛନ୍ତି। ଇଏ ଓଡ଼ିଶାର ନାହିଁ, ଭାରତବର୍ଷର ଏକ ଗୌରବ, ଏବଂ ଚିତ୍ରକଳା ଏବଂ ସଂସ୍କୃତିକୁ ଯେଉଁଭଳି ଭାବେ ଆକୁ ଡେମନଷ୍ଟ୍ରେଟ କରାହେଇଛି କମେଣ୍ଡେବଲ। ସୋ ନାହିଁ, କିନ୍ତୁ ଯଦି ଆମେ ଫିଲ୍ କରୁ ଏବଂ ଲୋକଙ୍କର ଡିମାଣ୍ଡ ଅଧିକରୁ ଅଧିକା ହୁଏ, ନିଶ୍ଚୟ ଆକୁ କରାଯିବ। ଗୋପୀ ଜୈନ କୁମାର ସେଟିଙ୍ଗ କରି ପୋଷ୍ଟ ରିପୋର୍ଟ।